ମାନୁନି ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। କଥା बोल जमा ମାନୁନି ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲ ତ ମାନୁନି। ପୁଅ କଣ ପଢୁଛି? ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। स्कूल खोलुनी टकार स्कूल खोलुनी टोका भाबुची घरे हमर पिकनिक चलीची। गेम खेली खेली मोबाइल डाटा सारुची। मोबाइल डाटा सारुची। ऑनलाइन क्लास बेला ऑफलाइन रहुची। ऑर्डर करी जोमाटो रे पिज्जा बर्गर खाउची। ପିଲା ଏତେ ଆଡଭାନ୍ସ ଅଛି? ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।